ଏମିତି ଆଉ ଆପଣମାନେ ମଧ୍ୟ ଘରେ ପୂଜା ପୂଜି କରିକିରି ନିଶ୍ଚିତ ପାଞ୍ଚଟି ଦୀପ ସମସ୍ତେ ଜାଣନ୍ତୁ ଆଜିର ହେଉଛି ଗୋଟିଏ ଦିନ ପାଇଁ। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ ଆମର ଭାଇଙ୍କର ବର୍ତ୍ତମାନ ପୂଜା ଚାଲିଛି। ସବୁ ରୋଷେଇବାସ କାର୍ଯ୍ୟକ୍ରମ ସବୁ ଚାଲିଛି ରୁମ୍ରେ ପୁରା ରାତି 4ଟାରୁ ଆଜି ପୁରା ଉଠା ହେଇଛି। ଦୀପ ମଧ୍ୟ ଆମର ପୁରା 5ଟି ଦୀପ ଲାଗିଯାଇଛି। ଆପଣମାନେ ସବୁ କ'ଣ କରୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ଦେଖାଯିବା ଆପରେ ରୋଷେଇବାସ କ'ଣ ସବୁ କାର୍ଯ୍ୟକ୍ରମ କେତେ ବାଟ ଗଲା। ଚୁଡ଼ାଟା ବର୍ତ୍ତମାନ ଏଠି ଭାଇ ଆମର ଘଷୁଛନ୍ତି, ଦେଖିପାରୁଥିବେ ମୁହଁ ପୋଟିକିରି ପୁରା ଭସା ଚାଲିଛି। ଆଉ ସାଙ୍ଗମାନେ ଆପଣମାନେ ତ ଜାଣିଥିବେ ଆଜି ହେଉଛି ଆମର ଦେଶବାସୀଙ୍କ ପାଇଁ ବହୁତ ପୁରା ଗର୍ବର ଦିନ। ଆଜି ଆଜିର ଦିନରେ ଦେଖିପାରୁଥିବେ ଯେହେତୁ ଆମର ପ୍ରଭୁ ଶ୍ରୀରାମଚନ୍ଦ୍ର ବହୁତ ବର୍ଷର ଅପେକ୍ଷାର ଅଟ ଘଟିଛି, ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାମଭକ୍ତ ବର୍ତ୍ତମାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆଣିଛନ୍ତି ଦେଖିପାରୁଥିବେ। ସେଥିପାଇଁ ଆମର ଆଜି ରାତି 4ଟାରୁ ଉଠିକିରି ଆମେ ସାଙ୍ଗମାନେ ସବୁ ଠାକୁରଙ୍କ ପାଖରେ ଦେଖିପାରୁଥିବେ ଆମର ସବୁ ପୂଜା ପୂଜାକର୍ମ ସବୁ ସରିଯାଇଛି। ଭାଇ ଆମର ପୂଜା କରିଛନ୍ତି ବହୁତ ଭଲ ଭାବରେ ଦେଖିପାରୁଥିବେ। ଦୀପ ମଧ୍ୟ ଯେହେତୁ 5ଟି ଦୀପ ସମସ୍ତଙ୍କୁ ଜାଳିବା କଥା, 5ଟି ଦୀପ ମଧ୍ୟ ଆମର ସବୁ ଲଗେଇ ଦେଇଛୁ ଠାକୁରଙ୍କ ପାଖରେ। 2ଟି ଦେଖିପାରୁଥିବେ ଭୋଗ ସବୁ ହେଇଛି, ଠାକୁର କୋଭଳିଆ ବହୁତ ସୁନ୍ଦର ଭାବରେ ଦେଖାଯାଉ। ଆଉ ଏପଟେ ଦେଖିପାରୁଥିବେ ବାହାରକୁ ବର୍ତ୍ତମାନ ଭୋଗ ସବୁ ହେଇଛି, ଆଉ ଜୟ ବଜରଙ୍ଗ ବାଲି ଭଗବାନ ଆମର ବସିଛନ୍ତି। ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶବାସୀର ମଙ୍ଗଳ ହଉ, ପ୍ରଭୁ ଶ୍ରୀରାମଙ୍କର ସମସ୍ତଙ୍କର ସମସ୍ତଙ୍କର ଭଲରେ ଇଏ କରନ୍ତୁ। ଏଠି ମୋବାଇଲଟାକୁ ଠାକୁର ଦେଖନ୍ତୁ କେଉଁ ଆଉ ଏପଟେ ମଧ୍ୟ ଦେଖିପାରୁଥିବେ। ଆଉ ଦୁଇପଟ ଦୁଆର ମୁହଁରେ ଆମର 2ଟି ଦୀପ ଜଳି ଦେଇଛୁ ଆମେ, ଆଉ ମା ବୃନ୍ଦାବନଙ୍କ ପାଖରେ ଗୋଟିଏ, ଏମିତି ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନେ ସବୁ କେମିତି କ'ଣ କରିଛନ୍ତି ନିଶ୍ଚିତ ଭିଡ଼ିଓ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ଆଉ ଆପଣମାନେ ମଧ୍ୟ ଘରେ ପୂଜା ପୂଜି କରିକିରି ନିଶ୍ଚିତ 5ଟି ଦୀପ ସମସ୍ତେ ଜାଣନ୍ତୁ ଆଜିର ହେଉଛି ଗୋଟିଏ ଦିନ ପାଇଁ। ଆଉ ଏପଟେ ଆମର ଦେଖନ୍ତୁ ରୋଷେଇରେ ଆମର ଆଜି ମିମିକାରଛୁ, ଆସ ତ ଭାଇ ଦେଖିପାରୁଥିବେ ଏଠି ହେଉଛି। ତ ଯେହେତୁ ଆମେ ପୁରୀ ପିଲା, ଚୁଡ଼ା ଘଷାଟା ତ ଆମର ଫେମସ୍, ଚୁଡ଼ା ଘଷା ପୁରା ସବୁ ଘିଅର ଘିଅ ପୁରା ଗୁଆ ଘିଅରେ ପଡ଼ିକିରି ପୁରା ହେଇଛି। ଆଉ ଏପଟେ ହେଉଛି ବାଡ଼ିଆ ଡାଲମାଟା କେମିତି ହେଇଛି ଦେଖନ୍ତୁ ଆପଣମାନେ, ଘିଅ ପଡ଼ିକି ସବୁ ଘିଅର ଅଛି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଡାଲମାଟା କେମିତି କ'ଣ ହେଇଛି। ଆଉ ଏଠି ହେଉଛି ଖଟାଟା, ଯେହେତୁ ଚୁଡ଼ା ଘଷକୁ ଖଟା ଟିକେ ଦରକାର, ନହେଲେ ନହେବ, ଖଟାଟା ହେଇଛି ଏମିତି। ଆଉ ଏଇସବୁ ଆମର ଆଜି କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ, ଯେହେତୁ କର୍ଣ୍ଣାଟକରେ ଆମେ ଅଛୁ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଭାଇ ଛୁଟି ଦେଇନାହାନ୍ତି, ଛୁଟି ଦେଇନାହାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ସରକାର କଂଗ୍ରେସ ସରକାର ସରକାର ସେଥିପାଇଁ ସେ ଦେଇନାହାନ୍ତି ସବୁ ଜୟ ଶ୍ରୀ। ସେଥିପାଇଁ ବର୍ତ୍ତମାନ ଆମର ଏବେ କାମ ସାରିକି ଯେହେତୁ ରାତି 4ଟାରୁ ଉଠିକିରି କାମ ଭଲ ଭାବରେ ବହୁତ ଭଲ ଭାବରେ ହେଇଗଲା, ଏବେ ଆମେ ବାହାରୁଛୁ ଡ୍ୟୁଟି। ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ପ୍ରଭୁ ବଜରଙ୍ଗ ବାଲ କି ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। मेरे साथ पूरी ताकत से बोलिए जय श्री राम। आवाज दूर दूर तक जानी चाहिए, जय